ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଯୋଗାଇଛି ପ୍ରେରଣା। ବେଳାଭୂମି ସଫେଇରେ ଲାଗି ପଡ଼ିଛନ୍ତି ଯୁବକ। ଲକ୍ଷ୍ୟ ପରିବେଶକୁ ପ୍ଲାଷ୍ଟିକ ଓ ପଲିଥିନ ମୁକ୍ତ କରିବା। ଦିନେ ସାଙ୍ଗସାଥୀ କହୁଥିଲେ ପାଗଳ, କିନ୍ତୁ ଆଜି ସାରା ଭାରତବର୍ଷ କରୁଛି ରାହୁଲଙ୍କ ପ୍ରଶଂସା। ଆମେ କହୁଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ରାହୁଲ ମହାରଣାଙ୍କ କଥା। ରାହୁଲଙ୍କ ନିଆରା କାର୍ଯ୍ୟକୁ 87ତମ ମନ୍ କି ବାତ୍ରେ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ରାହୁଲଙ୍କ ମନୋବଳକୁ ଆହୁରି ବଢ଼ାଇଛି। ରାହୁଲ ହର ରବିବାର ସୁବହ ସୁବହ ପୁରୀ ମେ ତୀର୍ଥ ସ୍ଥଳୋଁ କେ ପାସ ଜାତେ ହୈଁ ଔର ବହାଁ ପ୍ଲାଷ୍ଟିକ କଚରା ସାଫ କରତେ ହୈଁ। ଏବେ ରାହୁଲଙ୍କ ସହ ଯୋଡ଼ି ହୋଇଛନ୍ତି ଆଉ 6 ଜଣ ଯୁବକ। ପ୍ରତ୍ୟେକ ରବିବାର ସକାଳୁ ସକାଳୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ଜଙ୍ଗଲ ଓ ବେଳାଭୂମି ସଫାରେ ଲାଗି ପଡ଼ିଛନ୍ତି ରାହୁଲ ଓ ତାଙ୍କ ଟିମ୍। ଏଇ ଜିନିଷଟା ଯେଉଁଟା ମୁଁ ଏକୁଟିଆ ଏକୁଟିଆ କରୁଥିଲି ଆଉ କେହି ଦେଖିପାରୁନଥିଲେ, ଆଜି ଦିଲ୍ଲୀରେ ମାନେ ପ୍ରଧାନମନ୍ତ୍ରୀଙ୍କ ପାଖରେ ସେ କଥା ପହଞ୍ଚିଛି ଆଉ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ପ୍ରଶଂସା କରିଛନ୍ତି, ଏହା ଜାଣି ମୋତେ ଭାରି ଖୁସି ଲାଗିଲା। ଧନ୍ୟବାଦ ଜଣାଇବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯେ ବହୁତ ଏନକରେଜିଂ କରୁଛନ୍ତି ଆମମାନଙ୍କୁ, ଆମମାନଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି, ଯେଉଁଟାକି ଆଗକୁ ଆମ ମନୋବଳ ବୃଦ୍ଧି କରିବ। ଏବଂ ଏହାକୁ ଦେଖି ମଧ୍ୟ ମୋର ପାଖାପାଖି ଅଞ୍ଚଳର ଭାଇମାନେ, ସାଙ୍ଗସାଥିମାନେ ମୋ ସାଙ୍ଗରେ ଜଏନ୍ ହୋଇକି କାମ କରୁଛନ୍ତି। ଆଉ ଆମ ସମସ୍ତଙ୍କର ଲକ୍ଷ୍ୟ ଯେ ଆମେ ଏଇ ଯେଉଁ ବେଳାଭୂମି ହଉ, ଏଇ ଯେଉଁ ମ୍ୟାନଗ୍ରୋଭ୍ ହାବିଟାଟ୍ ହଉ, ଯାହା ବି ଅଛି, ଆମେ ପରିବେଶକୁ କେମିତି ସୁରକ୍ଷା ଦେବୁ ଆଉ ପରିବେଶକୁ ସନ୍ତୁଳନ ବଜାୟ ରଖିବୁ, ସେ ଜିନିଷ ଆମେ ଚେଷ୍ଟା କରିବୁ। ରାହୁଲ ମହାରଣାଙ୍କୁ ଆମେ ସୋସିଆଲ ମିଡ଼ିଆରେ ଦେଖିକରି ଚିହ୍ନିଲୁ। ସିଏ ଯେଉଁ ସଫାସଫି କରନ୍ତି, ଆମ ମନକୁ ଟିକେ ଇନସ୍ପାୟର କରିକି ସିଏ ପରିବେଶ ପାଇଁ ଆମର କାମ କରୁଛନ୍ତି, ତାହେଲେ ଆମେ କାହିଁ କରିପାରିବା ନାହିଁ। ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ ଯେତେବେଳେ, ଆମର ଦେଖିଲୁ ସଦାବେଳେ ଆମେ ସୋସିଆଲ ମିଡ଼ିଆ ଦେଖୁଥିଲୁ ଯେ ଏଇଭଳି କାମକୁ ଆମର ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ମାନେ ସେ ବହୁତ ମହତ କାମ। ଆଉ ପରିବେଶ ପାଇଁ ଆମର ରାହୁଲ ମହାରଣା ଯେଉଁ କାମ କରୁଛନ୍ତି ସେ ଅତି ପ୍ରଶଂସନୀୟ। ଆଗକୁ ଆମେ ତାଙ୍କ ସହିତ ମିଶିକରି ପରିବେଶକୁ କେମିତି ସୁରକ୍ଷା ରଖିବା, ସେଇଟା ଆମର ଜାରି ରହିବ। ପ୍ଲାଷ୍ଟିକ ଓ ପଲିଥିନ ଯେ ପରିବେଶକୁ ଦୂଷିତ କରୁଛି ଏବଂ ଏହା ଜୀବଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି କରୁଛି, ତାହା କମ୍ ବୟସରୁ ବୁଝିପାରିଥିଲେ ରାହୁଲ। ତେଣୁ 2018 ମସିହାରୁ ଆରମ୍ଭ କରିଥିଲେ ସଫେଇ ଅଭିଯାନ। ଏହି କାର୍ଯ୍ୟ ପାଇଁ ଯେଉଁ ଲୋକେ ତାଙ୍କୁ ଟାହିଟାପୁରା କରୁଥିଲେ, ଆଜି ସେମାନେ ରାହୁଲଙ୍କ କାର୍ଯ୍ୟକୁ ସଲାମ କରୁଛନ୍ତି। ଏହି କାର୍ଯ୍ୟ ପାଇଁ ରାହୁଲଙ୍କୁ ସ୍ୱତନ୍ତ୍ର ପରିଚୟ ମିଳିଥିବା କହିଛନ୍ତି ଅଞ୍ଚଳବାସୀ। ରାହୁଲ ମହାରଣା ଜଣେ ସ୍ୱେଚ୍ଛାସେବୀ, ତାଙ୍କର ବହୁତ ପ୍ରକାର ଭିଡ଼ିଓ ମୁଁ ସୋସିଆଲ ମିଡ଼ିଆରେ ଦେଖିଛି। ଏମିତି ପରିବେଶ କ୍ଲିନ୍ଅପ୍ କରନ୍ତି, ତା'ପରେ ଅଳିଆ ଆବର୍ଜନା ସବୁ ଯେଉଁଠି ଦେଖନ୍ତି, ଆମେ ତାଙ୍କ ସହ ବୁଲିଲା ବେଳେ ବି ଯଦି ବାଟରେ କେଉଁଠି ଅଳିଆ ଆବର୍ଜନା ଦେଖନ୍ତି ତାକୁ ବି ସଫା କରନ୍ତି। ତା'ପରେ ତାଙ୍କର ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ, ଯେତେବେଳେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ, ତା'ପରେ ମୁଁ ବି ତାଙ୍କ ରାହୁଲ ମହାରଣାଙ୍କୁ ଆଗରୁ ବି ତାଙ୍କୁ କହୁଥିଲି ଯେ ତୁ ତୋ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେ, ଏସବୁରେ ଇଏ କଲେ କିଛି ଲାଭ ନାହିଁ। ତା'ପରେ ଧୀରେ ଧୀରେ ମୁଁ ବୁଝିଗଲି ଯେ ପରିବେଶର ସୁରକ୍ଷାଟା ଆମ ପାଇଁ ନିହାତି ଜରୁରୀ। ରାହୁଲ ମହାରଣାଙ୍କୁ ଅନେକ ଅନେକ ସାଧୁବାଦ, ଯେହେତୁ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ରେ ରାହୁଲଙ୍କୁ ପ୍ରଶଂସା କରିଛନ୍ତି, କାରଣ ତାଙ୍କର ଯେଉଁ ଅତୁଳନୀୟ ଅବଦାନ, ଯେଉଁ ପରିବେଶ ଉପରେ ସେ ଦୀର୍ଘ 40 କିଲୋମିଟର ଦୂରରୁ ଆସିକରି ଏଠି ପରିବେଶ ଉପରେ କାମ କରୁଛନ୍ତି, ଯେଉଁ ଅଳିଆ ଆବର୍ଜନା ପ୍ଲାଷ୍ଟିକ ପ୍ଲାଷ୍ଟିକ ଯେଉଁ ପଡ଼ି ରହିଛି ତାକୁ କାମ କରୁଛନ୍ତି, ତାଙ୍କୁ ଅନେକ ଅନେକ ସାଧୁବାଦ। କାହିଁକିନା ରାହୁଲ ପରି ଅନେକ ଯୁବକ ରାହୁଲଙ୍କୁ ପ୍ରେରଣା ଭଳି ଭାବି ଏବେ ପରିବେଶ ଉପରେ କାମ କରିବା ଆରମ୍ଭ କଲେଣି। ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛତା ଅଭିଯାନ ପାଇଁ ଏବେ ସଚେତନ ହେଉଛନ୍ତି ଯୁବପିଢ଼ି। ପରିବେଶ ସୁରକ୍ଷା ଯେ ମଣିଷ ଓ ଜୀବଜନ୍ତୁଙ୍କ ପାଇଁ କେତେ ଆବଶ୍ୟକ, ତାହା ଲୋକେ ବୁଝିବାରେ ଲାଗିଛନ୍ତି। ଆଗକୁ ଅନ୍ୟମାନେ ମଧ୍ୟ ଏଭଳି କାର୍ଯ୍ୟ ପାଇଁ ଆଗେଇ ଆସିବେ ବୋଲି ଆଶା ରଖିଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ରାହୁଲଙ୍କ କାର୍ଯ୍ୟ ଦେଖି ଅନେକ ଯୁବକ ମଧ୍ୟ ରାହୁଲ ସହ ଯୋଗଦାନ ଦେଇଛନ୍ତି, ଏବଂ ଲକ୍ଷ୍ୟ ଗୋଟିଏ କି ବେଳା ମାର୍ଗକୁ ସଫା ସୁତର ରଖିବା ଏବଂ ଆବର୍ଜନା ଥିବା ଜଜି ପ୍ଲାଷ୍ଟିକକୁ ସଫା କରି ପରିବେଶକୁ ସନ୍ତୁଳନ ଫେରାଇ ଆଣିବା ଗୋଟିଏ ମାତ୍ର ଲକ୍ଷ୍ୟ। ଏହି ଲକ୍ଷ୍ୟରେ ଆଗକୁ ବଢ଼ୁଛନ୍ତି ଅନେକ ଯୁବକ। ଅସ୍ତରଙ୍ଗରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।